ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ପ୍ରତ୍ୟେକ ରାଶି ବିଷୟରେ, ପ୍ରତ୍ୟେକ ରାଶିରେ କ'ଣ ହେଉଛି ଶୁଭାଶୁଭ ଫଳ ଏ ସପ୍ତାହରେ, ଯଦି କିଛି ଅଶୁଭ ପ୍ରଭାବ ରହୁଛି କ'ଣ କଲେ ପ୍ରତିକାର, ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ କଟିପାରିବ। ଆଲୋଚନା କରିବା ରାଶିଚକ୍ର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ କର୍ମକ୍ଷେତ୍ରରେ ସ୍ଥିରତା ଲକ୍ଷ୍ୟ କରିବେ। ଚାକିରି କର୍ମକ୍ଷେତ୍ରରେ ଥିବା ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ନିଜେ କରିଥିବା ପରିଶ୍ରମ ପାଇଁ ମଧ୍ୟ ସମ୍ମାନିତ ହେବାର ଯୋଗ ରହିବ। କୋର୍ଟ କଚେରୀ ଇତ୍ୟାଦିରେ ଥିବା ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଆକସ୍ମିକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। କିଛି କାର୍ଯ୍ୟରେ ପରିଶ୍ରମ କଲାପରେ ମଧ୍ୟ ସଫଳତା ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ। ନିଜର ସ୍ୱପ୍ନ ଆଶାକୁ ପୂରଣ କରିବାରେ ବିଳମ୍ବ ରହିବ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କୌଣସି ବଡ଼ ଧରଣର କାର୍ଯ୍ୟ ପ୍ରାରମ୍ଭ କରିବାର ଅବସର ମିଳିବ। ଦୀର୍ଘ ଦିନର କ୍ରୟ କରିଥିବା ସମ୍ପତ୍ତିରୁ ଲାଭ ମଧ୍ୟ ପାଇବେ। ସମ୍ପତ୍ତି କ୍ରୟ ବିକ୍ରୟ ପାଇଁ ମଧ୍ୟ ଉତ୍ତମ ସମୟ ରହିବ। ଏ ସପ୍ତାହଟି ସମାଜ କଲ୍ୟାଣ କାର୍ଯ୍ୟରେ ବ୍ୟସ୍ତ ରଖିବେ ନିଜକୁ। ବନ୍ଦ ରଖିଥିବା ବ୍ୟାପାରକୁ ମଧ୍ୟ ପୁନଃ ପ୍ରାରମ୍ଭ କରି ସଫଳତା ପ୍ରାପ୍ତ କରିବେ। ବନ୍ଧୁ ସମ୍ପର୍କରେ ମଧୁରତା ଆସିବ ଏବଂ ବନ୍ଧୁଙ୍କଠାରୁ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଆୟ ତୁଳନାରେ ବ୍ୟୟ ଅଧିକ କରିବେ ଏବଂ ଧର୍ମ ଏବଂ ଧାର୍ମିକ କ୍ରିୟାରେ ଅର୍ଥ ବ୍ୟୟ କରିବେ। ମନ ଭିତରେ ଡର ଏବଂ ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ। ମନ ଭିତରେ ଅସ୍ଥିରତା ଯୋଗୁଁ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଏ ସପ୍ତାହରେ ମାନସିକ ଅସ୍ଥିରତା ଏବଂ ଆକସ୍ମିକ କିଛି ଶାରୀରିକ ଅସୁସ୍ଥତା ପାଇଁ ମଧ୍ୟ ଚିନ୍ତିତ ରହିବେ। ନିଜର ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ପାରିବାରିକ ଅଶାନ୍ତି ଲକ୍ଷ୍ୟ କରିବେ। ନିଜ ଉପରେ ଆତ୍ମବିଶ୍ୱାସ କମିବ। ପ୍ରତିକାର କରନ୍ତୁ, ଏ ସପ୍ତାହରେ ଓଂ ନମଃ ନୃସିଂହାୟନ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।